ପିଲାମାନେ ଯେଉଁ ପ୍ରକାର ଯେଉଁ କରୋନା ଯୋଗୁଁ ଯେଉଁ ସ୍କୁଲ ବନ୍ଦ ହେଇଯାଇଛି ପିଲାମାନେ ପ୍ରକୃତରେ ଘରେ ପାଠ ପଢ଼ି ପାରୁନାହାନ୍ତି କାହିଁକିନା ପାଠ ନ ପଢ଼ିବା ଦ୍ୱାରା ଦେଶର ଅଗ୍ରଗତି ହୋଇପାରିବାନାହିଁ ଦେଶକୁ ପ୍ରଥମ ହେଉଛି ପାଠଟା ହେଉଛି ମୌଳିକ ଅଧିକାର ପିଲାକୁ ପାଠ ପଢ଼ିବା ପାଇଁ ତ କରୋନା ହେଲା କରୋନା ହେଲା ପରେ ସ୍କୁଲ କଲେଜ ବନ୍ଦ ହେଇଗଲା ତେଣୁ ପିଲାମାନେ ଘରେ ହିଁ ପାଠ ପଢ଼ିବେ ପାଠ ପଢ଼ିଲେ ତା ପାଇଁ ସରକାର କ'ଣ କଲେ ଅନଲାଇନରେ ପାଠ ପଢ଼ାଇବା ପାଇଁ ଯେଉଁ ସ୍କୁଲର ଅଛନ୍ତି ସେମାନେ ଟ୍ରଷ୍ଟ ସେମାନେ ଆପଣମାନେ ଦାବି କ'ଣ କରିବେ ଯେ ବର୍ତ୍ତମାନ ସମୟରେ ସରକାର ପାଠ ପଢ଼ାନ୍ତୁ ସାମାଜିକ ଦୂରତା ରହୁ ଯେହେତୁ ପରୀକ୍ଷା ପାଖେଇଲାଣି ଆପଣ ଦାବି କ'ଣ କରିବେ ନିଶ୍ଚିତ ରୂପେ ଆମେ କହୁଛୁ ଯେ କିଛି ଗୋଟେ ତା ପାଇଁ ବିକଳ୍ପ ପନ୍ଥା ଗୋଟେ ବାହାର କରନ୍ତୁ ଯାହାଫଳରେ କି ପିଲାମାନେ ଆମର ପାଠ ପଢ଼ିବେ ଆଉ ଆଗକୁ ବଢ଼ିବେ ବର୍ତ୍ତମାନ ପିଲାମାନେ ମୂର୍ଖ ହେଇକି ରହିଯାଇଛନ୍ତି